नमस्कार सब भाई भौणी मानक पुणी थे एमपी लाइफस्टाइल को स्वागत जनाऊँगी। आज मुझे जन कविराज घर को जाऊँगी। कविराज घर कौन पाई जाऊँगी कौन आने जाऊँगी आठ मुझे कौन उपकृत होती कविराज घर पहुँचला आप निश्चिंत जानीपारे। जो जगार कहती आसिक जावाई कविराज पाखक घरे आसिक पहुँचीगली। चलतु कविराज को देखा करवा आस। ये कविराज सारे बसुँच कौन कौन दौरान मेडिसिन टे समस्त कहीदे बात दिया धातु पड़ा दिया ब्लड प्रेसर ଔଷଧ ଦେଇହେବ। ସୁଗାର ପାଇଁ ବାତ ପାଇଁ ମେସିନ୍ ଦିଆହେଉଛି ଆଉ ଧାତୁ ପଡ଼ିବା ପାଇଁ ଦିଆହେଉଛି। ଗ୍ୟାସ୍ ପାଇଁ ବି କରାହେଉଛି। ଏଇଟା କୋଉ ଜାଗାଟା ଯଦି କହି ଦିଅନ୍ତୁ। ଏଇଟା ଷୋଳମୁଣ୍ଡିଆ ବସି ଆପଣ କଣ୍ଟାକ୍ଟ ନମ୍ବରଟା ଦେଇଦେବି। ହଁ ମୋର ନାଁ ହେଉଛି ଡାକ ନାଁ ହେଉଛି କୁନା, ମୋର ନାଁ ହେଉଛି ମଳୟ କୁମାର ଧାର। ଆଜ୍ଞା ହେଲା ମୁଁ ତ ସବୁଆଡ଼ୁ ଦୌଡ଼ି ଦୌଡ଼ିକି ବାତଟା କମିଲାନି। ଏଇଟା ବର୍ତ୍ତମାନ ମୋ ପର୍ଯ୍ୟନ୍ତ ଆଜ୍ଞା ତିନି ପୁରୁଷ ମୋ ଜେଜେବାପା କରୁଥିଲେ, ଜେଜେବାପାର ବାପା, ବାପା ପରେ ମୁଁ ବର୍ତ୍ତମାନ ଏଇଠିକି ଆସିବାରେ ଏଠି ମୋର ବାତଟା କମି ଯାଇଛି, ଗ୍ୟାସ୍ଟା ବି କମି ଯାଇଛି। ମେଡ଼ିସିନ ଖାଇବା ଅପେକ୍ଷା ଏଇଟା ଭଲ କାମ ଦେଉଛି। ମୋର ଆଜ୍ଞା ଟିକରପଡ଼ା, ଜଗନ୍ନାଥପୁର, ତୁଳସୀରା, ବଲନ୍ଦ, ମଧୁପୁର, ମାଧୁପୁର ହାକୁର ବେଶୀ 60% ମାନେ ପରିଶ୍ରମ ଲୋକ ଯେଉଁମାନେ ବାତ ପ୍ରାୟ ଲୋକ ଭଲ ହେଇଛନ୍ତି। ବୁଝିପାରିଲେ ଚୈତନ୍ୟ ପ୍ରଧାନ 70 ବର୍ଷ ଲୋକ ବାଇଗଣ ଚାଷ ବର୍ତ୍ତମାନ ବି କରୁଛନ୍ତି। ବିଶ୍ୱାସ କର ବୁଲା ମେଡ଼ିକାଲ ଫେରି ଆସିଥିଲେ। ଆଜ୍ଞା କବିରାଜଙ୍କୁ ତ ଦେଖିଲେ ଦେଖିଦେଉ ତାଙ୍କ ଘରେ ସବୁଆଡ଼େ ହିଁ କେବଳ କବିରାଜ ହିଁ ଔଷଧ। ଯୁଆଡ଼େ ଦେଖିବେ ଆୟୁର୍ବେଦିକର ମେଡ଼ିସିନ, କେଉଁଠି ଦେଖିବେ ନାହିଁ ଯେ ଜାଗା ଖାଲି ନାହିଁ ଯେ ମେଡ଼ିସିନ କେଉଁଠି ହିଁ ନାହିଁ। ସବୁଠି ହିଁ କେବଳ ଚେରମୂଳି ଔଷଧ, ଦେଶୀ ଔଷଧ ଅଛି। ଦେଖନ୍ତୁ ଦେଖେଇଲେଣି କବିରାଜ ସାର୍, ତାଙ୍କ ଆଲମିରା ଭିତରେ ମେଡ଼ିସିନ ବହୁତ ଅଛି। ଯେତେ ସବୁ ବୟସ୍କ ସବୁ ମା ମାଉସୀ ମାନେ ମଉସା ମାନେ ଅଛନ୍ତି ଆଣ୍ଠୁ ଗଣ୍ଠି ଚାଲି ପାରୁନାହାନ୍ତି, ନିଶ୍ଚିତ ଥରେ ଆସିକି ଦେଖା କରିକି ଯିବେ। ମେଡ଼ିସିନ ନେଇକି ଥରେ ଦୁଇ ଥର ଖାଇବେ, ତାପରେ କହିବେ କେମିତି କମୁଛି କି ନାହିଁ କ'ଣ ହେଉଛି। ମୋର ତ କମିଯାଇଛି, ଆପଣ ବି ଦେଖିବେ। ଗୋଟେ ସିଝା ଅଛି ଆଜ୍ଞା ଚାର ଟିକେ ଖର୍ଚ୍ଚ ହେବ। ରାସନା ଚାର ମିଳୁନି ଆମର ଏଠି। ଆଜ୍ଞା এটা ବହୁତ ପଇସା ସିଝାଟା ଖର୍ଚ୍ଚ ନୁହେଁ। ହେଲେ 25% ବାତ ସାଙ୍ଗେ ସାଙ୍ଗେ ଭଲ ଗ୍ୟାରେଣ୍ଟି। ଆଜ୍ଞା ଏଲୋପାଥି ଏଇଟା ଅଛି। ରାସନା ଚାର କୁଢ଼, ଉତୁସି, ରାସନା, ବଚ, ଭାରକି, ଦେବଦାରୁ, କଣ୍ଟି କପାଳି, ଜଡ଼ାମୂଳ, ପୁରୁଣିମୂଳ, ବାସମୂଳ, ଶୁଣ୍ଠି, ଗନଶୁଣ୍ଠି, ପିପଳି, ବୋଦାର, ବଚ, ଦେବଦାରୁ, ପାନମହୁରି, ସତମୂଳି, ଅଶ୍ୱଗନ୍ଧା, ଗୁଡ଼ଚି, ଦାସନାମୂଳ, ଚାଇଙ୍କାଟ, ହରିଡ଼ା, କୁକୁରା, ଅଙ୍ଗ୍ରାଣୀ, ଦୁର୍ଲଭ ଇଏ ଆସିବ ଭରି ଲାଗେ। ରାସନା ଚାରା ସବୁ 200 ଗ୍ରାମ, 5 ମାଣ ପାଣି ସିଝା ପାଣି ମରିକି ଅଧ ମାଣ ପାଣି ରହିବ। ଶୁଣ୍ଠି 20 ଗ୍ରାମ ଗୁଣ୍ଡ କରି 6 ଭାଗ କରିବି, ସକାଳେ 3 ଦିନ ଖାଇବେ। ଗ୍ୟାରେଣ୍ଟି ଭାଗରେ 25% ବାତ କମ ଯେତେ ଅସାଧ୍ୟ ବାତ ହେଇଥାଉ। ଆଜ୍ଞା ଏଇଟା କରିବା କଥା। ଟିକେ ସିଝା ପାଇଁ ଲୋକ ଖର୍ଚ୍ଚ କରିବାକୁ ରାଜି ନୁହଁ। ବାହାର ଲୋକ ବି କଲେଣି, ନାଲକୋ ପେସେଣ୍ଟ ବି କଲେଣି, କଟକ ଲୋକ ବି କଲେଣି। ସାର୍ ମୋ ମେଡ଼ିସିନ ଦେଇଦେଲେ? ଆଜ୍ଞା ହଉ ତାହେଲେ ଆମେ ଆସୁଛୁ। ଗ୍ୟାସ୍ ପାଇଁ ଆଣିଛି। ଏବେ ତ ପ୍ରାୟ ସମସ୍ତଙ୍କର ବିଭିନ୍ନ ପ୍ରକାର ବାତ ପିତ୍ତ ସବୁ ହେଉଛି। ମୁଁ ବି ଆଣ୍ଠୁ ଭାଙ୍ଗି ପାରୁନଥିଲି, ଗୋଡ଼ ସବୁବେଳେ ଫୁଲିକି ରହୁଥିଲା, ସିଭିୟର ଗ୍ୟାସ୍ ବି ହେଉଥିଲା। ଏବେ ଏଇ ଔଷଧଟା ଖାଇବାରେ ଏବେ ମୋର ଗ୍ୟାସ୍ ସମସ୍ୟାଟା ବହୁତ ଦୂର ହେଇଛି। ଦେଖନ୍ତୁ କବିରାଜ ସାର୍ ତ କେଉଁ କେଉଁ ଔଷଧ ଦେଉଛନ୍ତି କେଉଁ ରୋଗ ପାଇଁ ଆପଣ ତ ଦେଖିଛନ୍ତି ନିଜେ ଭିଡ଼ିଓରେ। ମୁଁ ତ ବହୁତ ଉପକୃତ ହୋଇଛି। ଆପଣମାନେ ଯଦି ତାଙ୍କୁ ଦେଖା କରି ଔଷଧ ଆଣିବାକୁ ଚାହୁଁଛନ୍ତି ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ କବିରାଜ ସାର୍ଙ୍କର ଡିଟେଲ୍ ମେନସନ୍ କରିଦେଇଛି, ଆପଣ ଦେଖିବେ। ଆଉ ଯଦି ଆପଣଙ୍କୁ ଯାଇକି ଯଦି ଉପକୃତ ଲାଗିଲା ତାହେଲେ ମେଡ଼ିସିନ ନେଇକି ଆସିବେ। ଆଉ ଗୋଟେ ଛୋଟ କଥାଟା ହେଲା, ଗୋଟେ ଶିଶି କିମ୍ବା ଯେକୌଣସି ଡବାରେ ଗୋଟେ ସକାଳର ପରିସ୍ରାଟା ନେଇକି ଯିବେ। ସେ ପରିସ୍ରାରେ ହିଁ ସେ ରୋଗ ଦେଖିକି ଜାଣିବେ ଯେ ଆପଣଙ୍କର କ'ଣ ହେଇଛି କ'ଣ ନ ହେଇଛି। ଆଉ ନିଶ୍ଚିନ୍ତ ଥରେ ଯାଆନ୍ତୁ ତାଙ୍କ ପାଖକୁ, ଦେଖା କରିକି ଔଷଧ ନେଇକି ଆସନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଲାଭଦାୟକ ମିଳିବ।